ମୁଁ ଆଜି ଆପଣମାନଙ୍କୁ ଘରେ ଅଭ୍ୟାସ କରିବା ପାଇଁ ତାନପୁରାର ସ୍ୱର ଏବଂ ତବଲା ବିଟ୍ ସହିତ ଆପଣମାନଙ୍କ ପାଖକୁ ସେଣ୍ଡ କରିବି। ଆଶା କରୁଛି କିଛି ମାତ୍ରାରେ ଅଭ୍ୟାସ କରିବା ପାଇଁ ଏହି ସ୍ୱର ଏବଂ ତବଲା ଉପଯୋଗୀ ହେବ। ତାହେଲେ ଆସନ୍ତୁ ଏହି ତାନପୁରାର ସ୍ୱର ଏବଂ ତବଲା ବିଟ୍ ଅନୁସାରେ ଆମେ ସଙ୍ଗୀତ ଅଭ୍ୟାସ କରିବା।
आशा करुछि एई तानपुरार स्वर एवं तबला बीट किछि मात्रा रे आपण मानकर संगीत अभ्यास पई सहायक हेब। जदि आपण मानकु ए भिडियोटी भल लागुथाए ताले निश्चित भाव में लाइक शेयर कमेंट एवं सब्सक्राइब करंतु, जा फल मोर नेक्स्ट वीडियो आपण मान पाखरे पहुँची पारिबो। नमस्कार।